କାଚ ଭାଙ୍ଗିଗଲେ ଚେଷ୍ଟା କଲେ ସଜାଡ଼ି ହୁଏ, କିନ୍ତୁ ପୂର୍ବ ଭଳିଆ ରହେ ନାହିଁ। ଠିକ୍ ସେମିତି ସମ୍ପର୍କ ଭାଙ୍ଗିଗଲେ ଭଲ ପାଇବା ଆଉ ବିଶ୍ୱାସ କେବେ ବି ରହେ ନାହିଁ। ତୋ କଥା ମନେ ପଡ଼ିଲେ କେତେ ଯେ ଦୁଃଖ ଲାଗେ। ଦୁଃଖ ତ କାହାକୁ ଦେଖାଇ ହୁଏନି, ତଥାପି ଆଖିରେ ଯେଉଁ ଲୁହ ବହେ କେମିତି ସେ ଲୁଚେଇ ପାରିବି। ଚାଲିଗଲୁ ଜୀବନରୁ କିଛି ଦୁଃଖ ନାହିଁ, ଦୁନିଆ ପାଖେ ହାର ବି ମାନିଗଲି କିଛି ଦୁଃଖ ନାହିଁ। ବସ୍ ତୋ ଓଠରେ ଖୁସି ଦେଖିବା ପାଇଁ ଚାହୁଁଛି ମୁଁ। ତୋ ଖୁସି ଛଡ଼ା ନା ମୋତେ ଦୁନିଆରେ ଆଉ କିଛି ଦରକାର ବି ନାହିଁ। ଭଲ ଥିଲା କାହାଣୀ ଆମର, ଭଲ ପାଇବା ବି ଅଧିକା ଥିଲା, ତଥାପି ନା ଆମ ଭଲ ପାଇବା ଅଧାରେ ହିଁ ରହିଗଲା। ତା କଥା ହିଁ ମନେ ପଡ଼ୁଛି, ଜାଣିଛି କଷ୍ଟ ଦେବ, ତଥାପି ତା କଥା ହିଁ ଦିନ ରାତି ଭାବୁଛି। ନାଇଁ ଆଉ ସେ ଭୁଲ କେବେ ବି ହେବ ନାହିଁ, ନାହିଁ ଆଉ କାହାକୁ ମନ ବି କେବେ ଦେବି ନାହିଁ। କାହିଁକି ନା ଏଠି ଧୋକାବାଜ ହିଁ ମିଳନ୍ତି, ଭଲ ପାଇବା ନାଁରେ ନା ଜୀବନ ହିଁ ନେଇଯାଆନ୍ତି। ତୋର ଭୁଲ ନଥିଲା, ଭୁଲ ତ ସବୁ ମୋର ହିଁ ଥିଲା, କାରଣ ତୋ ଭଳିଆ ଝିଅକୁ ନା ମୁଁ ହିଁ ଭଲ ପାଇ ବସିଲି। ଆଉ ତୋ ଗଳିକୁ ଯିବା ପାଇଁ ଇଚ୍ଛା ହେଉନି, କାରଣ ସେଇ ଗଳିରେ ଦିନେ ନା ମୋ ପାଇଁ ପ୍ରେମର ବର୍ଷା ହେଉଥିଲା। ଆଜି ବି ସେଇ ବର୍ଷା ହେଉଛି, କିନ୍ତୁ ସେ ବର୍ଷା ମୋ ପାଇଁ ନାହିଁ, ଆଉ କାହା ପାଇଁ। କ'ଣ ଭୁଲ ଥିଲା ମୁଁ ଭଲ ପାଇବାରେ? ଯାହାକୁ ନିଜର ଭାବିଥିଲି ନା ସେ ହିଁ ବିଷ ଭରିଦେଲା ମୋ ଜୀବନ।